ବର୍ଷାଙ୍କ ବିରୁଦ୍ଧରେ ପ୍ରଥମେ ଯେତେବେଳେ ଜଣେ ମହିଳା କୋର୍ଟରେ ଆସିକି କେସ୍ କଲେ ଏଫ୍ଆଇଆର୍ ରେଜିଷ୍ଟ୍ରି ହେଉ ବୋଲି, ସେ ଏଫ୍ଆଇଆର୍ ଯେତେବେଳେ ରେଜିଷ୍ଟ୍ରି ହେଇକି ପ୍ରଥମେ ନ୍ୟୁଜ୍ରେ ଆସିଲା, ସେତେବେଳେ ବର୍ଷା ଜାଣିବାକୁ ପାଇଲେ ଗୋଟେ ମିଥ୍ୟା ଏଫ୍ଆଇଆର୍ ତାଙ୍କ ନାଁରେ 420 ଆଲିଗେସନ୍ ହେଇଛି। ସେ ଇମିଡିଏଟ୍ଲି ଯାଇ ସେଇ ଥାନାରେ ତାଙ୍କ ଓକିଲକୁ ପଠାଇଲେ। କୋର୍ଟ ତଦନ୍ତ କଲାପରେ ଜଣାପଡ଼ିଲା ଯେ କେସ୍ଟା କୋର୍ଟ ଦ୍ୱାରା ରୁଜୁ କରାହେଇଛି। ତାପରେ ବାରମ୍ବାର ସେ ଆମେ ସେଠି ବି ବାଇଟ୍ ଦେଇଥିଲୁ ଯେ ଏଇ ଯେଉଁ କେସ୍ଟି କରାହେଇଛି ଏଇଟା ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଛି, ଆ ପଛରେ କେହି ଗୋଟେ ଲୋକ ତାର ନିଜର ସ୍ୱାର୍ଥ ବ୍ୟସ୍ତ କରିବା ପାଇଁ ବର୍ଷାଙ୍କୁ ହଇରାଣ କରିବା ପାଇଁ ଏହିପରି ଭାବରେ କରିଛି। ଯେତେବେଳେ କେସ୍ଟି ରେଜିଷ୍ଟ୍ରି ହେଲା, ତାପରେ କେସ୍ଟି ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥିଲା, ତାପରେ ଆଉ ଜଣେ ମହିଳା ଆସିକିନା ଗୋଟେ ଜାତିଆଣ ଭାବ ନେଇକିନା ଗୋଟେ କେସ୍ କଲେ, ସେ ଜାତିଆଣ ଭାବ କେସ୍ ଯେତେବେଳେ କୋର୍ଟକୁ ଆସିଲା ସେଇଟା ଆଡ଼ମିସନ୍ ନଥିଲା, ଆଡ଼ମିସନ୍ ହେଇନଥିଲା। କୋର୍ଟ ତା ଉପରେ ଗୁରୁତ୍ୱ ନେଇ କହିଲେ ଯଦି ବାରମ୍ବାର ଏଇଭଳି ମିଥ୍ୟା କେସ୍ ହେଉଛି, ତେଣୁକରି ସେ ସ୍ତ୍ରୀ ଲୋକକୁ ତାର ପର୍ସନାଲ୍ ଆପିଅରାନ୍ସ ପାଇଁ କହିଲେ। ଏବଂ ଯେଉଁ ପ୍ରଥମ କେସ୍ଟି ପ୍ରଥମେ ହେଇଥିଲା ଟଙ୍କା 420 ଆଲିଗେସନ୍ ଯେଉଁଟା ହେଇଥିଲା, ଆଉ ଜଣେ ମହିଳା କରିଥିଲେ, ତାର ରିପୋର୍ଟ ବି ମାଗିଲେ। ତ ତା ରିପୋର୍ଟ କୋର୍ଟରେ ସବମିଟ୍ ହେଲା ଯେ ସେ କେସ୍ଟା ବି ମିଥ୍ୟା କେସ୍ କରାଯାଇଛି, ସେଇଟା ଗୋଟେ ପୋର୍ଟାଲ ଥ୍ରୁରେ କରାଯାଇଥିଲା, ସେଇଟା କୋର୍ଟ ସେ ଆସିନଥିଲେ ଥାନାକୁ। ଏବଂ ସେତେ ରିପୋର୍ଟରେ ବି ଆସିଛି ଯେ ୟା ପଛରେ ଜଣେ କିଏ ଲୋକ ରହିଛନ୍ତି ଯିଏକି ତାଙ୍କର ନାର୍ଯ୍ୟ ସ୍ୱାର୍ଥ ପାଇଁ ଏଭଳି ଲୋକଙ୍କୁ ସେଟ୍ଅପ୍ କରିକିନା କେସ୍ କରାଇଛନ୍ତି। ତେଣୁକରି ସେ କେସ୍ଟାକୁ ସେ ପୋଲିସ ଅଲରେଡ଼ି ରିପୋର୍ଟ ହାଇକୋର୍ଟକୁ ଜଣାଇଲେ ଯେ ଏ କେସ୍ଟାର କିଛି ସତ୍ୟତା ନାହିଁ, ଏଇଟା ଗୋଟେ ମିଥ୍ୟା କେସ୍। ତାପରେ ଆଜି ଯେଉଁ କେସ୍ଟି ଥିଲା ଯେ ଜାତିଆଣ ହେବା ଉପରେ, ସେ ସ୍ତ୍ରୀ ଲୋକଟା ଆସି ନିଜେ ପହଞ୍ଚିଲେ, ପହଞ୍ଚିକି କହିଲେ ଯେ ମୋର ଏଇଟା ଭୁଲ ହେଇଯାଇଛି, ମୁଁ ଆ ଉପରେ ଆଉ କିଛି ଲଢ଼ିବାକୁ ଚାହୁଁନି। କୋର୍ଟ ତାଙ୍କୁ ବି ବାରମ୍ବାର କହିଲେ ତୁମେ ଏଭଳି ଭାବରେ କାହିଁକି ଲୋକଙ୍କ ନାଁରେ କେସ୍ କରୁଛ, ସେ ଭୁଲ ମାଗିଲେ କ୍ଷମା ମାଗିକିନା ତାପରେ କୋର୍ଟରେ ଆଜି କେସ୍ଟାକୁ ଡ୍ରପ୍ ହେଇଗଲା। ସେ ଆସିଥିଲେ ଯେଉଁ ଯେ କେସ୍ଟାକୁ ତାଙ୍କ ନାଁରେ ରେଜିଷ୍ଟ୍ରି କରାଯାଉ ଏଫ୍ଆଇଆର୍, ସେଇଟା ଆଜି ଡିସମିସ୍ ହେଲା। ଏବଂ ବର୍ଷାଙ୍କ ସାଙ୍ଗରେ କଥା ହେଲା ପରେ ଜଣାପଡ଼ିଲା ଯେ ଯେଉଁଭଳି ଭାବରେ ଏଭଳି ମିଥ୍ୟା କେସ୍ କରାଯାଉଛି, ତାର ଫାଇନାଲ୍ ରିପୋର୍ଟ ଯେତେବେଳେ କୋର୍ଟକୁ ଆସିବ, ସେ ତାଙ୍କ ଏଗେନ୍ଷ୍ଟରେ ବି କେସ୍ କରିବେ। ଏବଂ ତାଙ୍କ ପଛରେ ଯଦି କିଏ ଆଉ ଥାଏ, ତା ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ବର୍ଷାଙ୍କ ସାଙ୍ଗରେ ଯେତେବେଳେ ଡିସ୍କସନ୍ ହେଉଥିଲା, ସେ ବି ମୋତେ ଜଣାଇଛନ୍ତି ଯେ ଯେଭଳି ଭାବରେ ମିଥ୍ୟା ଅପପ୍ରଚାର କରାଯାଉଛି ତାଙ୍କ ନାଁରେ, ସେ ବି ଖୁବ୍ ଶୀଘ୍ର ହାଇକୋର୍ଟରେ ବି ତାର ଦ୍ୱାରସ୍ଥ ହେବେ ଏବଂ ତାଙ୍କ ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେ ହାଇକୋର୍ଟକୁ ଅବଗତ କରାଇବେ।